হেল্ল' পিলা মানে পুনি থাকে তোমালোক স্বাগত জনাই আমাৰ ইউটিউব চানেল ষ্টডিৰুম কু চ' পিলা মানে আমি পূৰ্ব ভিডিঅ'ৰে তোমাৰ দশম শ্ৰেণী ইতিহাস বহৰ যোন দ্বিতীয় পাঠ থাক ভাৰত অসহযোগ আন্দোলন আৰুডেৰে এতিয়া প্ৰভাৱ সেই বিষয়ে আমি আলোচনা কৰিলে গোটেই ভিডিঅ'ৰে আমি দেখিছিলে ভাৰতৰ অসহযোগ আন্দোলন সম্পূৰ্ণ ৰূপে আমি পঢ়ি চাৰি ঠিক আছে বৰ্তমান যোন এই ভিডিঅ'ৰ আমি পঢ়িবা ওড়াৰে এতিয়া প্ৰভাৱ কেমিতিকা পিছিল তা বিষয়ে আলোচনা কৰিব তো যি ভাৰতৰ অসহযোগ আন্দোলন আমি পঢ়িলে খিলা পত আন্দোলন তা ভিতৰত আমি পঢ়িলে ভাৰত শাসন আইন উনৈছশ উনৈছি হণ্টৰ কমিটি বিষয়ে আমি জানিলে তাছা অসহযোগ আন্দোলনৰ কণ কণ সব কাৰ্যন্থা কেমি এটা তাৰ ফলাফল সব কণ থাকে আমি আলোচনা কৰিলে পূৰ্ব ভিডিঅ'ৰে ঠিক আছে ত' এই ভিডিঅ'ৰে আমি জানিবা ওড়িশাৰে ইয়াৰ প্ৰভাৱটা কেতিয়া পেলাই মানে অসহযোগ আন্দোলনৰ প্ৰভাৱ তৈছশ বাইশ মচাৰ অসহযোগ আন্দোলন স্থগিত কৰলা ফেব্ৰুৱাৰী বাৰ তাৰিখে তাৰপৰা গান্ধীজী ৱৰ্ষ কাৰাদণ্ড দিয়া যায় উনৈছশ বাইশ মাৰ্চ মাছৰে ଠିକ ଅଛି ତ ଏହାର ପ୍ରଭାବଟା ଆମର ଓଡ଼ିଶାରେ କେମିତି ଥିଲା ଓଡ଼ିଶାରେ କେଉଁମାନେ ଏହାର ନେତୃତ୍ୱ ନେଇଥିଲେ ସେ ବିଷୟରେ ଜାଣିବା ଠିକ ଅଛି ତ ଦେଖ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ତ ସମଗ୍ର ଭାରତରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ଓଡ଼ିଶା ମଧ୍ୟ ଏଥିରୁ ବାଦ୍ କେମିତି ପଡ଼ିବ ଓଡ଼ିଶାରେ ମଧ୍ୟ ଏହା ଚାଲିଥିଲା ଯେଉଁଠି ଗୋପନ ଦାସ ଗୋପନ ଚୌଧୁରୀ ଭାଗୀରଥୀ ମହାପାତ୍ର ନିରଞ୍ଜନ ପଟ୍ଟନାୟକ ଯଦୁମଣି ମଙ୍ଗରାଜ ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନର ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ ଗାନ୍ଧିଜୀଙ୍କର ଓଡ଼ିଶାର ଆଗମନ ଏ ଆନ୍ଦୋଳନର ଗତିକୁ ଆହୁରି କ୍ଷୀପ୍ରତର ମାନେ ଆହୁରି ଆଗକୁ ବଢ଼େଇ ଦେଇଥିଲା ଠିକ୍ ଅଛି ତ ମନେ ରଖିବ ନାଁ ଗୁଡ଼ାକ କେଉଁମାନେ ଅସହଯୋଗ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଗୋପନ ଦାସ ଗୋପନ ଚୌଧୁରୀ ଭାଗୀରଥୀ ମହାପାତ୍ର ନିରଞ୍ଜନ ପଟ୍ଟନାୟକ ଯଦୁମଣି ମଙ୍ଗରାଜ ହରେକୃଷ୍ଣ ମହତାବ ଏହିସବୁ ନେତାମାନେ କ'ଣ କରିଥିଲେ ନା ଆମର ଅସହଯୋଗ ଆନ୍ଦୋଳନକୁ ଆଗକୁ ବଢ଼େଇଥିଲେ ତା ସହିତ ଗାନ୍ଧିଜୀ ଯେତେବେଳେ ଓଡ଼ିଶାକୁ ଆସିଲେ ଏଇ ଅସହଯୋଗ ଆନ୍ଦୋଳନ ଆହୁରି ଆଗକୁ ବଢ଼ିଚାଲିଲା ଠିକ୍ ଅଛି ତ ଉଣେଇଶହ କୋଡ଼ିଏ ଡିସେମ୍ବରରେ ଯେତେବେଳେ ନାଗପୁରରେ କଂଗ୍ରେସ ଅଧିବେଶନରେ ଓଡ଼ିଶାର ପଇଁତିରିଶ ଜଣ ପ୍ରତିନିଧି ଯୋଗ ଦେଇଥିଲେ ଯୋଉଠି ଏ ଅସହଯୋଗ ଆନ୍ଦୋଳନଟାକୁ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଠିକ ଅଛି ଉଣେଇଶହ କୋଡ଼ିଏ ଡିସେମ୍ବର ମାସରେ ତ ସେଇଠୁ ଓଡ଼ିଶାର କଣ ପଇଁତିରିଶ ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏହି ଅଧିବେଶନରୁ ଫେରି ଗୋପନ ଦାସ ଉଣେଇଶହ ଏକୋଇଶ ଜାନୁଆରୀ ଚବିଶରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ ସେଇ ଭିତରେ ସେ ଯୋଉ ପଇଁତିରିଶ ଜଣଙ୍କ ଭିତରେ ଗୋପନ ଦାସ ମଧ୍ୟ ଯାଇଥିଲେ ଆଉ ଗୋପନ ଦାସ ଯେତେବେଳେ ସେହି ଅଧିବେଶନରୁ ଫେରିଥିଲେ ତ ସିଏ ଉଣେଇଶହ ଏକୋଇଶ ମସିହା ଜାନୁଆରୀ ଚବିଶରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେବା ସହିତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସେ କ'ଣ କରିଥିଲେ ନା ସଂଗଠିତ କରିଥିଲେ ଉଣେଇଶହ ଏକୋଇଶ ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନ କରିଥିଲେ ନା ଗୋପନ ଦାସଙ୍କ ନେତୃତ୍ୱରେ ବା ଉଦ୍ୟମରେ ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ ଗୋଟେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଆଉ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ କିଏ ଭାଗିରଥୀ ମହାପାତ୍ର କୋଶିନ୍ ଆସିବ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା ନା ଉଣେଇଶହ ଏକୋଇଶ ମାର୍ଚ୍ଚ ମାସରେ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ଗୋପନ ଦାସ ଥିଲେ ଆଉ ପ୍ରଥମ ସମ୍ପାଦକ କିଏ ଥିଲେ ନା ଭାଗୀରଥି ମହାପାତ୍ର ଏଇ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ ମନେ ରହିବ ପିଲାମାନେ ନେକ୍ସଟ ଆମେ ଆଗକୁ ଯିବା ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ ଉଣେଇଶହ ଏକୋଇଶରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଓଡ଼ିଶା ଆସିଥିଲେ ଆଉ ଉଣେଇଶହ ଏକୋଇଶ ମାର୍ଚ୍ଚ ତେଇଶରେ ସେ କଟକଠାରେ ଗୋଟେ ବିଶାଳ ଜନସମା ସମାବେଶକୁ କ'ଣ କରିଥିଲେ ନା ଉଦ୍ବୋଧନ କରିଥିଲେ ଓକେ ତ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଚାରିଆଡ଼େ ବିଛୁଳିତ କରିବା ପାଇଁ ଓଡ଼ିଶାର ଲୋକମାନଙ୍କୁ ଜଣେଇବା ପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଉଣେଇଶହ ଏକୋଇଶ ମସିହାରେ ଓଡ଼ିଶାକୁ ଆସିଥିଲେ ଆଉ ଓଡ଼ିଶା ଆସିକି ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ତେଇଶରେ ସେ ଗୋଟେ କଟକରେ ଗୋଟେ ବିଶାଳ ଜନସମାବେଶ ଉଦ୍ବୋଧନ କରିଥିଲେ ଜନସମାବେଶକୁ ଜଣେଇଥିଲେ ଏଇ ବିଷୟରେ ଠିକ ଅଛି ତ ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରିଥିଲେ ଠିକ ଅଛି ଆଉ ଗାନ୍ଧିଜୀଙ୍କର ଯେଉଁ ଉଦ୍ବୋଧନ ଗାନ୍ଧିଜୀଙ୍କର ଯେଉଁ ଭାଷଣ ଶୁଣିଲା ପରେ ତାଙ୍କର ସେଇ ଉଦ୍ବୋଧନରେ ବହୁତ ନାରୀ ନେତ୍ରୀମାନେ କ'ଣ ହେଇଥିଲେ ନା ଅନୁପ୍ରାଣିତ ହୋଇଥିଲେ ସେ ଭିତରେ ରମାଦେବୀ ଥିଲେ ମୁଖ୍ୟ ରମାଦେବୀ ଭଳି ବହୁତ ନାରୀ ନେତି ମାନେ କ'ଣ କରିଥିଲେ ନିଜର ଯେଉଁ ଯାହା ବି ଗହଣା ଅଳଙ୍କାର ଥିଲା ସବୁ ତିଲକ ସ୍ୱରାଜ୍ୟ ପାଣ୍ଠିକୁ ସେମାନେ ଦାନ କରିଥିଲେ ଯେଉଁଟାକି ଅସହଯୋଗ ଆନ୍ଦୋଳନ ପାଇଁ ସେ ପାଣ୍ଠିଟି ଓପେନ୍ କରାଇଥିଲା ଠିକ୍ ଅଛି ଏହାପରେ ଗାନ୍ଧୀ ଯାଇଥିଲେ ଭଦ୍ରକ ପୁରୀ ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇଥିଲେ ଆଉ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନ ସୃଷ୍ଟି କରାଇଥିଲେ ମାନେ ଜାତୀୟ ଯେଉଁ ଚେତନା ସୃଷ୍ଟି କରାଇଥିଲେ ମହାତ୍ମା ଗାନ୍ଧୀ ଏହି ସବୁ ଜାଗା ଗୁଡ଼ାକ ଭଦ୍ରକ ପୁରୀ ଆଉ ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇକି ଖଦୀର ବ୍ୟବହାର ଚରଖାର ପ୍ରଚଳନ ଚରଖା କହିଲେ ପିଲାମାନେ ଯେଉଁ ଚକ ତମେ ଦେଖିଛ ନା ଗାନ୍ଧିଜୀ ବୁଲାଉଥିଲେ ସେ ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ କିଏ ମହାତ୍ମା ଗାନ୍ଧୀ ସ୍ୱଦେଶୀ ଦ୍ରବ୍ୟକୁ କେମିତି ଆମେ ଅଧିକରୁ ଅଧିକ ୟୁଜ୍ କରିବା ଖଦୀର ବ୍ୟବହାର କରିବା ବିଦେଶୀ ପୋଷାକକୁ ଆମେ ବର୍ଜନ କରିବା ଚରଖା ପ୍ରଚଳନ କରିକି ନିଜେ ସୂତା କାଟିବା ଏଇସବୁ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ କିଏ ମହାତ୍ମା ଗାନ୍ଧୀ ଠିକ ଅଛି ତାପରେ ଆମେ ଦେଖିବା ଓଡ଼ିଶାରେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ହେଇଥିଲା ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ହେଇଥିଲା କେମିତି ଭାବେ ସମ୍ପାଦିତ ହୋଇଥିଲା ତ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଥିଲା ସେହି କାର୍ଯ୍ୟକ୍ରମ ଭିତରେ ପ୍ରଥମଟା ହେଉଛି କ'ଣ ନା ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନ ବର୍ଜନ ଯେଉଁଟାକି ଆମ ଭାରତରେ ମଧ୍ୟ ଗାନ୍ଧିଜୀ ସେଇଟା ଘୋଷଣା କରିଥିଲେ ଯେଉଁଟାକୁ ଆମର ଗ୍ରହଣ କରାଯାଇଥିଲା କାର୍ଯ୍ୟକ୍ରମରେ ଯାଉଥିଲା ଦ୍ୱିତୀୟଟି ହେଉଛି ଖଦୀର ବ୍ୟବହାର ଆଉ ଚରଖାର ପ୍ରଚଳନ ଚରଖା କଲେ ଯେଉଁ ଚକ ଗାନ୍ଧିଜୀ ଯେଉଁଥିରେ ସୂତା କାଢ଼ୁଥିଲେ ତୃତୀୟଟି ହେଉଛି ହିନ୍ଦୁ ମୁସଲମାନମାନଙ୍କର ଏକତା ଯେଉଁଟା ଆମେ ଭାରତରେ ଭାରତର ଯେଉଁ କାର୍ଯ୍ୟକ୍ରମ ଥିଲା ସେଇ ସେଇଥିରେ ମଧ୍ୟ ଏଇଟା ଯାଉଛି ଦେନ୍ ଆସିଲା ଅସ୍ପୃଶ୍ୟତା ନିରାକରଣ ସହିତ ନିଶା ନିବାରଣ ନିଶାଠୁ ଯେଉଁ ନିଶାରେ ବୁଡ଼ିକି ରହୁଥିଲେ ଲୋକମାନେ ତାକୁ କେମିତି ଆମେ ଦୂର କରିବା ସେ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଥିଲା ତା ସହିତ ଜାତୀୟ ଶିକ୍ଷାର ପ୍ରଚଳନ ଆମ ଆମର ଶିକ୍ଷା ଶିକ୍ଷାନୁଷ୍ଠାନ ଦେଇକି ଆମର ଜାତୀୟ ଶିକ୍ଷା କେମିତି ଆମେ ପ୍ରଚଳିତ କରିବା ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା କାର୍ଯ୍ୟକ୍ରମରେ ସେ ଅନ୍ତର୍ଭୁକ୍ତ ଥିଲା ଠିକ ଅଛି ନେକ୍ସଟ ଆସିବା ଯେ ଯୋଉ ଅସହଯୋଗ ଆନ୍ଦୋଳନଟା ଆମ ଓଡ଼ିଶାରେ କେମିତି ଭାବେ ଅଗ୍ରଗତି କରିଥିଲା ଠିକ ଅଛି ତ ଉଣେଇଶହ ଏକୋଇଶ ଅଗଷ୍ଟ ତିନି ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା ପ୍ରଥମ କାମ ଯେଉଁ ଉଣେଇଶହ ଏକୋଇଶ ଅଗଷ୍ଟ ତିନି ତାରିଖରେ କଣ ହେଇଥିଲା ନା ଯେତିକି ସବୁ ବିଦେଶୀ ବସ୍ତ୍ର ଲୋକମାନେ ବ୍ୟବହାର କରୁଥିଲେ ସବୁ ଆଣିକରି କ'ଣ କରିଥିଲେ ନା ଅଗ୍ନି ସଂଯୋଗ କରାଯାଇଥିଲା ଅଗଷ୍ଟ ଏଗାର ଅଗ୍ନି ସଂଯୋଗ କଲେ ପୋଡ଼ି ଦେଇଥିଲେ ଅଗଷ୍ଟ ଏଗାରରୁ ଚଉଦ ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ କଟକରେ ଏଗାରରୁ ଚଉଦ ତାରିଖ ଭିତରେ କ'ଣ ହେଇଥିଲା ଅଗଷ୍ଟ ଏଗାରରୁ ଅଗଷ୍ଟ ଚଉଦ ଭିତରେ ସେମାନେ ସବୁ ଲୁଗାକୁ ପୋଡ଼ି ଦେଇଥିଲେ ବିଦେଶୀ ଲୁଗାମାନଙ୍କୁ ତାପରେ ପୁଣି କଲିକତାରେ କ'ଣ ହେଇଥିଲା ନା କଲିକତାରେ ଲୁଗା କଳାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଇଥିଲେ ସତ୍ୟାଗ୍ରହୀମାନେ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦ ବି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ମାନେ ଅଗ୍ରଗତି କେମିତି ହେଉଛି ଦେଖ ପ୍ରଥମେ ତ ସେମାନେ କ'ଣ କଲେ ନା ବିଦେଶୀ ଲୁଗା ଯେତିକି ଥିଲା ସବୁ ପୋଡ଼ିଦେଲେ ଯେଉଁମାନେ ବିଦେଶୀ ଲୁଗା କଳରେ କାମ କରୁଥିଲେ ସେମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଲେ ଆଉ ବିଦେଶୀ ଯେଉଁ ଦୋକାନ ଥିଲା ସେ ଆଗରେ ଯାଇକି ସତ୍ୟାଗ୍ରହୀମାନେ ଧାରଣା ଦେଲେ ମଦ ବିକ୍ରି ବନ୍ଦ କଲେ ବିଦେଶୀ ମଦକୁ ଠିକ ଅଛି ତା ଛଡା ବହୁ ବିଶିଷ୍ଟ ବ୍ୟକ୍ତିମାନେ ନିଜର ଯୋଉ ପଦ ପଦବୀ ଥିଲା ନିଜର ଯୋଉ ଅ କଣ ପଦ ପଦବୀ ସେମାନଙ୍କୁ ମିଳିଥିଲା ସମ୍ମାନ ମିଳିଥିଲା ସବୁ ସେମାନେ ତ୍ୟାଗ କରିଦେଇଥିଲେ ତାପରେ ପୁଣି ଗୋପବନ୍ଧୁ ଚୌଧୁରୀ ନୀଳକଣ୍ଠ ଦାସ ଲିଙ୍ଗରାଜ ମିଶ୍ର ମୁକୁନ୍ଦ ପ୍ରସାଦ ଦାସ ସୁରେନ୍ଦ୍ରନାଥ ଦାସ ମହମ୍ମଦ ହନିଫ ଚନ୍ଦ୍ରଶେଖର ବେହେରା ଶ୍ରୀବାଜ ପଣ୍ଡା ଆଜି ସେମାନଙ୍କର ଚାକିରି ମଧ୍ୟ ଛାଡି ଦେଇଥିଲେ ଏମାନେ ସରକାରୀ ଚାକିରି କରୁଥିଲେ ତ ଏମାନେ ମଧ୍ୟ ଏମାନଙ୍କର ସରକାରୀ ଚାକିରି ମଧ୍ୟ ଛାଡ଼ିଥିଲେ এইযোৰ অসহযোগ আন্দোলন কোন সফল কৰিব বা যোগদেৱা কি কি গোপন চৌধুৰী নীলকণ্ঠ দাস লিংগৰাজ মিশ্ৰ মুকুন্দ প্ৰসাদ দাস সুৰেন্দ্ৰনাথ দাস মহম্মদ হনিফ চন্দ্ৰশেখৰ বেহেৰা শ্ৰীবৎ পণ্ডা এনে নিজ নিজৰ চাকি ছা গোপন দাস জগবন্ধু সিং বিশ্বনাথ দাস নটবৰ গড়তিয়া ৰামনাৰায়ণ মিশ্ৰ ভাগিৰথী মহাপাত্ৰ অচ্যুতানন্দ পুৰোহিত আৰ্মান সকিলাতি বৃত্তি ত্যাগ কৰিলে এনে সবিলগুক ତ ଓକିଲାତି ମଧ୍ୟ ଏମାନେ କ'ଣ କରିଥିଲେ ନା ଛାଡ଼ି ଦେଇଥିଲେ ତା'ପରେ ବାଲେଶ୍ୱର ଭଦ୍ରକ ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା ଠିକ୍ ଅଛି ବାଲେଶ୍ୱର ଭଦ୍ରକ ଆଉ ତିର୍ତ୍ତୋଲ୍ର ଆଉ ପୁରୀ ଏଇଠି କ'ଣ ହେଇଥିଲା ନା ସବୁ ଘରୋଇ ନ୍ୟାୟାଳୟ ଗୁଡ଼ାକ ପ୍ରତିଷ୍ଠା ହେଲା କେତେବେଳେ କେଉଁ ସମୟର ଘଟଣା ଏଇଟା ନା ଅସହଯୋଗ ଆନ୍ଦୋଳନ ସମୟର ସେଇଠି ସବୁ ଘରୋଇ ନ୍ୟାୟାଳୟ ହେଇକି ଯେଉଁ ବିଦେଶୀ ନ୍ୟାୟାଳୟ ଠାରୁ ଦୂରେଇକି ରହିଲେ ଲୋକମାନେ ଆଉ ସେଇଠି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଗଲା ତା'ପରେ ପରେ ସମ୍ବଲପୁର কটক বালেশ্বর পুরী এইসব স্থানের ছাত্র মানে কম কলে না সরকারি স্কুল কলেজ কু পরিত্যাগ কলে আসহযোগ আন্দোলন সে যাই যোগদান ঠিক আছে ছাত্র মানে ছাত্রছাত্রী মানে নেক্সট আমি যদি যা হরেকৃষ্ণ মহতা নবকৃষ্ণ চৌধুরী নিত্যানন্দ কানুনগো রামকৃষ্ণ বোস আদি যুবক মানে কলেজ ত্যাগ করে আন্দোলন সে আসি সামিল হয়ে কলেজ বি গলেনি পিলা মানে ছাত্র ছাত্রী মানে স্কুল গেলে যুবক মানে কলেজ গলেনি সে ছাড়িয়ে কম করে না এই যে আন্দোলন আসি যোগদে রামকৃষ্ণ বোস কটক মেডিকা মেডিকা স্কুল ত্যাগ করে পন্ডিত লক্ষ্মী নারায়ণ মিশ্র দ্বারা অনুপ্রাণিত হয়ে সম্বলপুর জেলা স্কুলের অনেক ছাত্র অসহযোগ আন্দোলন যোগদান মনে রাখব কাহা দ্বারা অনুপ্রাণিত হয়ে সম্বলপুর জেলা স্কুলের অনেক ছাত্র অসহযোগ আন্দোলন যোগদান পচারে কেব কণ প লক্ষ্মী নারায়ণ মিশ্র দ্বারা আর রামকৃষ্ণ বোষ কটক মেডিকা স্কুল ত্যাগ করে ଦୁଇଟା ଜିନିଷକୁ ଭଲସେ ମନେ ରଖିବା ପାଇଁ ପଡ଼ିବ ଠିକ ଅଛି ତାପରେ ଏଠି ଗୋଟେ ଜାଣିବା ଜିନିଷ ଦେଇଛି ବାଲେଶ୍ୱରର ଗୌର ମୋହନ ଦାସ ଆଉ ଭଦ୍ରକରେ ବାଞ୍ଚାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ କୋଶ୍ଚିନ୍ ଆସିଯାଉଛି ପିଲା ଏଇ ଯେଉଁ ବକ୍ସ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ୟାକୁ ମଧ୍ୟ ପଢିବ ଯେ ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଗୌରବମୋହନ ଦାସ ଭଦ୍ରକରେ କିଏ ନା ବାଞ୍ଚିଧି ମହାନ୍ତି ଏମାନେ ଘରୋଇ ନ୍ୟାୟାଳୟକୁ ପ୍ରତିଷ୍ଠା କରିଥିଲେ ଠିକ ଅଛି ନେକ୍ସଟ ଆସିବା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳ ଠାରେ ଗୋପନ ଦାସଙ୍କ ଦ୍ଵାରା ଉଣେଇଶହ ଉଣେଇଶରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ମାନେ ଆମ ଦେଶ ବିଷୟରେ ଶିକ୍ଷା ଦେବା ପାଇଁ ସାକ୍ଷୀ ଗୋପାଳ ଠାରେ ଗୋପବନ ଦାସଙ୍କ ନେତୃତ୍ୱରେ ବା ଗୋପନ ଦାସଙ୍କ ଦ୍ଵାରା ଉଣେଇଶହ ଉଣେଇଶ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ କୋଉଠି ପ୍ରତିଷ୍ଠା ହେଇଥିଲା ସାକ୍ଷୀ ଗୋପାଳ ଠାରେ ଆଉ କାହା ଦ୍ଵାରା ପ୍ରତିଷ୍ଠା ହେଇଥିଲା ଗୋପନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା କେବେ ପ୍ରତିଷ୍ଠା ହେଇଥିଲା ଉଣେଇଶହ ଉଣେଇଶ ମସିହାରେ କେତେ ଗୁଡ଼ାଏ କୋଶ୍ଚିନ୍ ବାହାରୁଛି ନା ଗୋଟେ ଲାଇନ୍ରୁ ତେଣୁ ଲାଇନ ବାଇ ଲାଇନ ପଢିବା ହିଁ ସବୁବେଳେ ଉଚିତ ହେଇଥାଏ ଇତିହାସ ଠିକ ଅଛି ତାପରେ ଆସିଲା ଏହା ଏକ ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହେଇଥିଲା କୋଉଟା ଅ ସତ୍ୟବାଦୀ ବନ ବିଦ୍ୟାଳୟ ଏଥିରୁ ବହୁତ ଗୁଡ଼ାଏ ବିଶିଷ୍ଟ ବ୍ୟକ୍ତିମାନେ ପଢିକି ବାହାରିଛନ୍ତି ନା ନାଇଁ ଏଟା କିଏ ପ୍ରତିଷ୍ଠା କରିଥିଲେ ଗୋପନ ଦାସ ପ୍ରତିଷ୍ଠା କରିଥିଲେ ତାପରେ ପିଲାମାନେ ଜାତୀୟବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକୁ ମଧ୍ୟ ଶିକ୍ଷା ଦିଆଯାଇଥିଲା ଠିକ ଅଛି ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଯେମିତି ଶିକ୍ଷା ଦିଆଯାଉଥିଲା ସେମିତି ତ ଶିକ୍ଷା ଦିଆଗଲା ତା ଛଡ଼ା ଲୁଗା ବୁଣିବା ଆଉ ସୂତା କାଟିବା ଏଇସବୁ ଆତ୍ମନିର୍ଭରଶୀଳ ମାନେ ଯେମିତି ନିଜେ ନିଜେ ନିର୍ଭରଶୀଳ ହୋଇପାରିବେ ସେଇ ଶିକ୍ଷା ମଧ୍ୟ ସେଇଠି ଦିଆଯାଉଥିଲା ଠିକ ଅଛି ନେକ୍ସଟ ଆସିବା ସ୍ଵେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ୍ୟ ଆଶ୍ରମ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଠିକ ଅଛି ସ୍ଵେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କୋଉଠି ସ୍ୱରାଜ୍ୟ ଆଶ୍ରମ ପ୍ରତିଷ୍ଠା ହେଇଥିଲା ନା କଟକ ଠାରେ ସ୍ଵରାଜ୍ୟ ଆଶ୍ରମ କୋଉଠି ପ୍ରତିଷ୍ଠା ହେଇଥିଲା ପଚାରିଲେ କହିବ କଟକ ଠାରେ କଣ ପାଇଁ ପ୍ରତିଷ୍ଠା ହେଇଥିଲା ନା ସ୍ଵେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେଭଳିଆ ଜଗତସିଂହପୁରରେ କୋଉ ଆଶ୍ରମ ହେଇଥିଲା ନା ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ତାପରେ ପିଲାମାନେ କଟକରେ ଛାତ୍ର ମାନଙ୍କ ଦ୍ଵାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହେଇଥିଲା ବାଲେଶ୍ଵରରେ ହରେକୃଷ୍ଣ ମହତାମଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ୍ୟ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା ସ୍ୱରାଜ୍ୟ ମନ୍ଦିର କାହା ମାଧ୍ୟମରେ ବା କାହା ନେତୃତ୍ୱରେ ଗଠିତ ହୋଇଥିଲା ନା ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କେଉଁଠି ବାଲେଶ୍ୱରରେ କ୍ଲିୟର ନା ତାପରେ ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା ଠିକ ଅଛି ସ୍ୱରାଜ୍ୟ ସମାଚାର ନାମର ଗୋଟିଏ ପତ୍ରିକା କେଉଁ ଅନୁଷ୍ଠାନ ତରଫରୁ ହେଇଥିଲା ନା ସ୍ୱରାଜ୍ୟ ମନ୍ଦିର ଯେଉଁ ଅନୁଷ୍ଠାନ ରହିଛି ତା ତରଫରୁ ପ୍ରକାଶିତ ହୋଇଥିଲା ଆଉ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତା ଯାଇଥିଲା ଯେ କେବଳ ଜାତୀୟତାବାଦୀ ସମ୍ବାଦପତ୍ର ହିଁ ପଢ଼ିବା ପାଇଁ ନେକ୍ସଟ ଆସିଲା ଗୋପବନ ଦାସଙ୍କ ଦ୍ଵାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଗ୍ରହ ଭୂମିକା ଗ୍ରହଣ କରିଥିଲା ସମାଜର ପ୍ରତିଷ୍ଠାତା କିଏ ଥିଲେ ନା ଗୋପବନ ଦାସ ଯେଉଁଟାକି ଜାତୀୟ ଚେତନା ସୃଷ୍ଟି କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ସମାଜ ପେପର ଓକେ ଏବେ ମଧ୍ୟ ସେଇଟା ଚାଲିଛି ଇଏ ଥିଲା ଆମର ଓଡ଼ିଶାରେ କେମିତି ପ୍ରଚାର ପ୍ରସାର ହେଇଥିଲା ଆମର ଅସହଯୋଗ ଆନ୍ଦୋଳନର ତ ବର୍ତ୍ତମାନ ଆମେ ପଢ଼ିବା ସରକାରଙ୍କ ଦମନଲୀଳା ଅର୍ଥାତ୍ ସରକାର କେମିତି ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରଚେଷ୍ଟା କରିଥିଲେ ସେ ବିଷୟରେ ଆମେ ଜାଣିବା ଠିକ ଅଛି ତ ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇରେଜ ସରକାର କ'ଣ କଲେ ନା ଜନସାଧାରଣଙ୍କ ଉପରେ ଲାଠି ଚାଳନା କଲେ ବେତାଘାତ କଲେ ଏଇସବୁ ଉପାୟ ଅବଲମ୍ବନ ସେ କରିଥିଲେ ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ ମଧ୍ୟ କରିଥିଲେ କାରାରୁଦ୍ଧ କହିଲେ କ'ଣ ନା ବନ୍ଦୀ କରିକି ନେଇଗଲେ ସେମାନଙ୍କ ମଧ୍ୟରେ କିଏ କିଏ ଥିଲେ ହରେକୃଷ୍ଣ ମହତାବ ଥିଲେ ମଥୁରା ମୋହନ ବେହେରା ଥିଲେ କମରୁଦ୍ଦିନ ହକ୍ ବାଞ୍ଚି ମହାନ୍ତି ବଳରାମ ଦାସ ଯୋଉମାନେ କି ମୁଖ୍ୟ ମୁଖ୍ୟ ପୁରୋଧା ଥିଲେ ମୁଖ୍ୟ ମୁଖ୍ୟ ଅ ବ୍ୟକ୍ତି ବିଶେଷ ଥିଲେ ଯୋଉ ଏଇ ଆନ୍ଦୋଳନକୁ ଅଗ୍ରଗତି କରିବା ପାଇଁ ଅସହଯୋଗ ଆନ୍ଦୋଳନକୁ ସେମାନଙ୍କୁ କଣ କରିଥିଲେ ନା ବନ୍ଦୀ କରିକି ନେଇଯାଇଥିଲେ ଠିକ ଅଛି ତାପରେ ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଙ୍ଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ ଦାସକୁ ଏକ ମାସ ଜେଲ ଭୋଗିବା ପାଇଁ ପଡ଼ିଥିଲା ଠିକ ଅଛି ଯେଉଁ ସମାଜ ସମ୍ବାଦ ପତ୍ର ରହିଛି ଗୋପବନ୍ଧ ଦାସ ତାକୁ ପ୍ରତିଷ୍ଠା କରିଥିଲେ ସେଇଠି ଗୋଟେ ସେ ସ୍ତମ୍ଭ ଲେଖିଥିଲେ ସତ୍ୟ ହେଲେ ବି ସାଙ୍ଗାତି ସେଇ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପନ ଦାସକୁ କ'ଣ କରାଯାଇଥିଲା ନା ଏକ ମାସ ଜେଲ୍ ଭୋଗିବା ପାଇଁ ପଡ଼ିଥିଲା ମନେ ରଖ ଡିଟେଲ ରେ ମନେ ରଖ ଲାଇନ ବାଇ ଲାଇନ କହୁଛି ଆରାମସେ ମନେ ରହିବ ତାପରେ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପେସ୍କୁ ପଚିଶ ଟଙ୍କା ଜରିମାନା ପଡ଼ିଥିଲା ଠିକ ଅଛି ଦି ତିନି ପ୍ରକାର କୋଶ୍ଚିନ୍ ଆସିବ କାହାକୁ ପଚିଶ ଟଙ୍କା ଜରିମାନା ପଡ଼ିଥିଲା ନା ସ୍ୱରାଜ ସଙ୍ଗୀତ ନାମକ ଯେଉଁ ପତ୍ର ଛାପିବାରୁ ସମ୍ବଲପୁରର ମିଶ୍ର ପେସକୁ ମିଶ୍ର ମିଶ୍ର ପ୍ରେସ୍କୁ କ'ଣ ପାଇଁ ଜରିମାନା ପଡ଼ିଥିଲା ନା ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ଠିକ ଅଛି କେତେ ଟଙ୍କା ଜରିମାନା ପଡ଼ିଥିଲା ପଚିଶ ଟଙ୍କା ଜରିମାନା ପଡ଼ିଥିଲା ମନେ ରହିବ ନା ପିଲେ ଏଭଳିଆ କୋଶ୍ଚିନ୍ ଆସିବ ମାନେ ବିଟ୍ କୋଶ୍ଚିନ୍ ଗୁଡ଼ାକ ଏଇଭଳିଆ ହିଁ ଆସେ ତା'ପରେ ପିଲା ନେକ୍ସଟ ଆସିବା ଚୌରା ଚୋରି ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା ଯେତେବେଳେ ଚୌରା ଚୌରୀରେ କ'ଣ ହେଲା ନା ନିଆଁ ଲଗାଇଦେଲେ ସବୁ ଜେଲ୍ଟାକୁ ସେତେବେଳେ ଗାନ୍ଧିଜୀ କ'ଣ କଲେ ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ ଠିକ୍ ଅଛି ଆଉ ଫେବୃୟାରୀ ମାସରେ ସ୍ଥଗିତ ରଖିଥିଲେ ଉଣେଇଶହ ବାଇଶ ଫେବୃୟାରୀ ତାପରେ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯାଇଥିଲା କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦୋ ଏହାକୁ ଦମନ କରିବାକୁ ଇରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟମାନେ ଆହତ ହୋଇଥିଲେ କଣ ହେଲା ପିଲା ନା ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଯୋଗୁଁ ଜନସ୍ରୋତରେ ଆଗକୁ ଯାଇକି କନିକାର ପ୍ରଜା ମାନେ କଣ କଲେ ନା କନିକା ରାଜ୍ୟର ପ୍ରଜା ମାନେ ବିଦ୍ରୋହ ଆରମ୍ଭ କରିଥିଲେ ଆଉ କନିକାର ରାଜା ସେତେବେଳେ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମନେ ରଖ କନିକାର ରାଜା କିଏ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ ଏଇ ଯୋଉ ପ୍ରଜା ଆନ୍ଦୋଳନକୁ ବିଦ୍ରୋହକୁ ବନ୍ଦ କରିବା ପାଇଁକି ଇଂରେଜ ମାନଙ୍କର ସାହାଯ୍ୟ ନେଲେ ଆଉ ଗୁଳି ଚାଳନା ଫଳରେ ଦି ଜଣ ଲୋକ କଣ ହେଇଥିଲେ ମୃତ୍ୟୁବରଣ କରିଥିବା ଫଳରେ ଆଉ ଅନ୍ୟମାନେ କଣ ହେଇଥିଲେ ନା ଆହତ ହେଇଥିଲେ ଠିକ ଅଛି ତ ସମାଜ ଆଉ ଉତ୍କଳ ଦୀପିକା ଯୋଉ ଦିଟା ପତ୍ରିକା ଥିଲା ଏଇ ପତ୍ରିକା ମାଧ୍ୟମରେ କ'ଣ ହେଲା ନା କନକା ଅତ୍ୟାଚାରର ଲୋକଲୋଚନକୁ ଆସିଥିଲା ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପନ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲ୍କୁ ପଠାଯାଇଥିଲା ଠିକ୍ ଅଛି ଯେତେବେଳେ ଆମର ସମାଜ ଆଉ ଉତ୍କଳ ଦୀପିକାରେ ଏହି କନିକାର ଏଇ ଯେଉଁ ଅତ୍ୟାଚାର ବିଷୟରେ ଲୋକଲୋଚନକୁ ଅଣାଯାଇଥିଲା ଅତ୍ୟାଚାର ବିଷୟରେ ଲେଖାଯାଇଥିଲା ସେଇଠି ଆଇନ ଅମାନ୍ୟ କରିବା ବିରୋଧରେ ଅଭିଯୋଗରେ ଗୋପନ ଦାସ ଆଉ ଭାଗୀରଥୀ ମହାପାତ୍ର ମହାପାତ୍ରଙ୍କୁ ଗିରଫ କରିକି କେଉଁଠି ନିଆଇଥିଲା ହଜାରିବାଗ ଜେଲ୍କୁ ପଠାହୋଇଥିଲା କୋଶ୍ଚିନ୍ ଆସିବ ଠିକ ଅଛି ତ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା ମହାତ୍ମା ଗାନ୍ଧୀ ସ୍ଵାଧୀନତା ସଂଗ୍ରାମକୁ ଲୋକ ବିଖ୍ୟ କରାଇ ଏଥିରେ ନୈତିକତା ଆଉ ନିଷ୍ଠାପରତାର ବିଜୟ ବପନ କରିଥିଲେ ଅର୍ଥାତ୍ ଏଇଠି ନୀତି ଆଉ ନିଷ୍ଠାପରତା ଭାବେ ଏଇ ଯୋଉ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ସେଟା ନିହାତି ଭାବେ ଆଗକୁ ଯାଇକି ଯେଉଁ ସ୍ଵାଧୀନତା ସଂଗ୍ରାମରେ ବହୁତ ବଡ଼ ଗୋଟେ ଭୂମିକା ଗ୍ରହଣ କରିଥିଲା ଠିକ ଅଛି ବୋଲି ତ ଇଏ ଥିଲା আমার দ্বিতীয় পাঠর যা বিশেষ ইম্পর্ট্যাট জিনিসগুলা তাকে আমি ডিটেলরে লাইন বাই লাইন আমি পড়লে আশা করছি তোমার জিনিসগুলা বুঝা পড়ে তো এই জিনিসগুলা এমি মনে রুে না থাক দেখ তাকে যাই তোমাদের পড়ি বুঝব ঠিক আছে লাইন বাই লাইন তা মনে রক্ষা চেষ্টা করি তাহারা তোমাদের ইতিহাস বহু সফল হয়ে ঠিক আছে ইতিহাস হচ্ছে গোটে গপ তাকে ইমেজিন তা উপরে ঘটলা ভেয়া ভাব তাহলে তোমার মনে রাখব ঠিক আছে ত ৰ এই পুনি নেক্সট ভিডিঅ'ৰে আৰু আমি কোৱশ্চিন আনচাৰ নেকি আচিব তেতিয়াহ'লে যায় সমস্ত ধন্যবাদ